ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ତରକାରୀଟା ମୁଁ କରିବି। ସେଥିପାଇଁ ଆଜି ଡିନର୍ ପାଇଁ ଚାଲନ୍ତୁ ପ୍ରିପାରେସନ୍ କରିବା। ଆଉ ସେଥିପାଇଁ ମୁଁ 2ଟା ଖଣ୍ଡେ ଆଳୁ ଏଠି ଛୋଟ ଛୋଟ କରି କାଟିକି ନେଇଯାଇଛି, ଆଉ କଖାରୁ ମୁଁ ଅଳ୍ପ କିଛି କାଟିକି ନେଇଯାଇଛି, ଆଉ ବିନ୍ 4-5ଟା ଖଣ୍ଡେ ମୁଁ କାଟିକି ଛୋଟ ଛୋଟ ସାଇଜ୍ର ମୁଁ ନେଇଯାଇଛି। ଆଉ ଏଠି ମେନ୍ ହେଉଛି ଆର ସାରୁ। ସାରୁ ମଧ୍ୟ ମୁଁ ଏଠି 3-4ଟା ଖଣ୍ଡେ ପିସ୍ ଛୋଟ ଛୋଟ ମୁଁ ଏଠି କାଟିକି ନେଇଛି। ଆଉ କିଛି ଗାଜର ମୁଁ ନେଇଛି, ଗୋଟେ ଗାଜରକୁ ମୁଁ କାଟିକି ନେଇଯାଇଛି। ଆଉ ଛୋଟ ବାଇଗଣ ଗୋଟେ, ତାକୁ ବି ମଧ୍ୟ କାଟିକି ନେଇଯାଇଛି। ଆମର ବର୍ତ୍ତମାନ ଏତିକି ଜିନିଷ ଆମେ ୟୁଜ୍ କରିବା। ଆଉ ମୋ ପାଖେ ଯେଉଁ ଆମର ମଟର, ଯେଉଁ ଆମର ମଟର ମୁଁ ଅଲରେଡ଼ି ସିଝେଇକି ରଖିଛି, ତାକୁ ଆମେ ଏଠି ପକାଇବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ କେମିତି କରିବା। ଆଉ ତାପରେ ମସଲା ପାଇଁ ମୁଁ ଏଠି ନେଇଛି ଡାଳଚିନି, ନେଇଛି ଗୋଟା ଡାଳଚିନି। କିନ୍ତୁ ଏଇଟାକୁ ଆମେ ବିଲକୁଲ ମାନେ ମସଲାରେ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବାନି, କାରଣ ଆକୁ ଗ୍ରାଇଣ୍ଡିଙ୍ଗ କଲା ମାନେ ମସଲା ସାଙ୍ଗରେ ଏକା ସାଙ୍ଗରେ ମସଲାଟା ପିତା ହେଇଯାଏ। ସେଥିପାଇଁ କି ଆମେ ଆକୁ ତେଲରେ ଡାଇରେକ୍ଟ ଫୁଟେଇବା। ଆଉ ମୁଁ ଏଠି 2-3ଟା ରସୁଣ ନେଇଛି, ଗୋଟେ ପିଆଜ କାଟିକି ନେଇଛି, ଅଦା 1 ଇଞ୍ଚର ମୁଁ କାଟିକି ନେଇଛି ଏଠି, ଆଉ କିଛି ଧନିଆ ପାଉଡ଼ର ଆଉ ଗୋଟା ଜିରା, ଆଉ ଏଇଟା ଲବଙ୍ଗ 2ଟା ନେଇଛି, ଗୁଜୁରାତି 2ଟା ନେଇଛି, ଆଉ ଏଇଟା ଲଙ୍କା ଗୁଣ୍ଡ ମୁଁ 1 ଚାମଚ ନେଇଛି। କିନ୍ତୁ ଏଇଟା ହେଉଛି ଅପସନାଲ୍, ନ ନେଲେ ବି ଚଳିବ। ବିଲକୁଲ ଲଙ୍କା ନ ପକାଇଲେ ବି, ଛୋଟ ପିଲା ଆପଣଙ୍କ ଘରେ ଅଛନ୍ତି ତାହେଲେ ବିନା ଲଙ୍କାରେ ମଧ୍ୟ ଆପଣ ଏ ରୋଷେଇଟା କରିପାରିବେ, ଏଇ ତରକାରୀଟା। ତେଣୁ ଏଇସବୁ ଗୁଡ଼ାକ ଯେଉଁ ବି ଅଛି ଆମର ଏଠି ମସଲା ଗୁଡ଼ାକ, ଡାଲଚିନିଟା ମୁଁ ଏଟାକୁ କାଢ଼ିଦେବି ବର୍ତ୍ତମାନ। ଏଇ ସବୁ ଗୁଡ଼ାକ ଆମେ ବର୍ତ୍ତମାନ ଅଧ କପ୍ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ମସଲାଟା, ଏଇ ଯେଉଁ ଗୁଜୁରାତି ଅଛି, ଏ ଗୁଜୁରାତିର ଚୋପାଟାକୁ ଆପଣମାନେ ବାହାର କରିଦେବେ। ବାହାର କରିଦେଇକିରି ଖାଲି ମଞ୍ଜି ଆପଣ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିବେ। ନହେଲେ ଚୋପା ଯଦି ରହିବ ତାହେଲେ ପୁରା ଖଦା ଖଦା ହେଇକି ଲାଗେ ବେଳେବେଳେ, ଚୋପା ଗୁଡ଼ାକ ଭଲରେ ଗ୍ରାଇଣ୍ଡିଙ୍ଗ ହୁଏନି। ସେଥିପାଇଁ କି ସବୁବେଳେ ଏଇ ଯେଉଁ ୟାର ଯେଉଁ ଉପର କଭରଟାକୁ ଆମେ ସବୁବେଳେ ବାହାର କରିଦେବା, କେବଳ ମଞ୍ଜି ଗୁଡ଼ାକ ଆମେ ରଖିବା। ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମୁଁ ବର୍ତ୍ତମାନ ସବୁ ମସଲା ଗୁଡ଼ାକ ଏଇ ଯେଉଁ ମିକ୍ସରରେ ବର୍ତ୍ତମାନ ପକାଇ ଦେଉଛି ଗ୍ରାଇଣ୍ଡରରେ। ତାପରେ ଆମେ ଆକୁ ଅଧ କପ୍ ପାଣି ଦେଇକିରି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ପାଣି ଦେବାନି ଆମେ ଏଥିରେ, ଅଧ କପ୍ ପାଣି ଦେଇକି ଏସବୁ ଗୁଡ଼ାକ ଆମେ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲାଟା ମୋର ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ମୁଁ ଦେଖନ୍ତୁ ହଲେଇକି ଦେଖାଉଛି କେତିକି ବହଳିଆ ଅଛି ମୋ ମସଲା। ଦେଖନ୍ତୁ, ଏତିକି ବହଳିଆ ଅଛି। ବେଶୀ ପାଣିଆ କଲେ ପୁଣି ତାକୁ କଷିଲା ବେଳକୁ ଅସୁବିଧା ହେବ। ତ ଏତିକି ବହଳିଆ ଆମେ ରଖିବା ମସଲାକୁ ଆମେ ସବୁବେଳେ, ଏତିକି ଠିକ୍ ଅଛି। ଚାଲନ୍ତୁ ମୁଁ ଦେଖେଇବି ଆଗକୁ ମୁଁ କେମିତି ତରକାରୀଟା କରୁଛି। ପରିବା ଗୁଡ଼ାକ ଯେଉଁ ମୁଁ କାଟିଥିଲି ତାକୁ ମୁଁ ଧୋଇ ନଥିଲି। ବର୍ତ୍ତମାନ ତାକୁ ମୁଁ ଦେଖନ୍ତୁ ଧୋଇ ଦେଉଛି ଭଲ କରି, ମାଟି ଫାଟି କ'ଣ ଲାଗିଥିବ ପରିବାରେ। ମାନେ ପରିବା ଗୁଡ଼ାକ ଧୋଇଦେଲା ପରେ ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ପାଣିରେ ଆମେ ସିଝେଇବା। ଏ ତରକାରୀଟା ଟିକେ ଅଲଗା ପ୍ରକାରର ହେବ, ଯେମିତି ଆମେ କଷିକି କରେ ଏଇଟା ସେ ତରକାରୀ ହେବ ନୁହଁ, ଏଇଟା ଟିକେ ଅଲଗା ପ୍ରକାର। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ପାଣି ନେଇଛି। ପାଣିରେ ବର୍ତ୍ତମାନ ପ୍ରାୟ ଅଧ ଲିଟର ହେବ ପାଣି ହେବ, ଅଧ ଲିଟର ନାହିଁ, ହଁ ଅଧ ଲିଟର ପାଣି ହେବ। ଏଇଥିରେ ବର୍ତ୍ତମାନ ମୁଁ ପରିବା ଗୁଡ଼ାକ ସବୁ ପକାଇଦେବି, ଯେଉଁ ପରିବା ମୁଁ କାଟିକି ରଖିଥିଲି ଯାହା ବି। ତ ଆକୁ ବର୍ତ୍ତମାନ ଆମେ କ'ଣ କରିବା, ଏଇ ପାଣିରେ ଆମେ ଆକୁ ସିଝିବାକୁ ଦେବା। ପ୍ରାୟ 15ରୁ 20 ମିନିଟ୍ ଲାଗିବ। ଯେମିତି ମାନେ ଆମେ ଏମିତି ସିଝେଇବା ଯେମିତି ପନିପରିବା ଗୁଡ଼ାକ ପୁରା ଭଲକି ସିଝିଯିବ, ପୁରା ସିଝିଯିବ। ତ ୟାକୁ ପ୍ରାୟ 15ରୁ 20 ମିନିଟ୍ ଲାଗିବ। ବର୍ତ୍ତମାନ ଆମେ ପନିପରିବା ଗୁଡ଼ାକ ପକାଇଲା ପରେ ତାକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଟିକେ ଲୁଣ ପକାଇବା ଆଉ ଘୋଡ଼େଇ ଦେବା, ତ ପନିପରିବା ଗୁଡ଼ାକ ଭଲକି ସିଝିଯିବ। ଦେଖନ୍ତୁ, ମୁଁ ଏଠି 1 ଚାମଚ ଲୁଣ ପକାଉଛି ଆଉ ବର୍ତ୍ତମାନ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମେ ହଳଦୀ ହେରିକା କିଛି ପକାଇବାନି, କେବଳ ଲୁଣ ପକାଇକିରି ଆମେ ଏହାକୁ ସିଝେଇବା। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେଇଛେ ଆଉ ପ୍ରାୟ ୟାକୁ 15ରୁ 20 ମିନିଟ୍ ସିଝିବା ପାଇଁ ଦେବା। ଆଉ ମଝିରେ ମଝିରେ ଦେଖିବା ମଧ୍ୟ ଆମେ ଏଇଟା ହେଲାଣି ନା ନାହିଁ ଚେକ୍ କରିବା। ବର୍ତ୍ତମାନ ମୋର ଏଇଟା ପୁରା ସିଝି ଯାଇଛି। ଦେଖନ୍ତୁ, ପନିପରିବା ଯାହା ବି ପକାଇଥିଲି ଏମିତି ପୁରା ସିଝେଇବା ଆମେ ପୁରା ଭଲକି, ମାନେ ଯେମିତି ସନ୍ତୁଳା କରେନି କି ଆମେ, ସନ୍ତୁଳା ଭଳିଆ ଆମେ ସିଝେଇବା। ଆପଣମାନେ ଚାହିଁଲେ ଏ ଟାଇମ୍ରେ ୟାକୁ ପ୍ରେସର୍ କୁକର୍ ବି ସିଝେଇ ପାରିବେ। କିନ୍ତୁ ପ୍ରେସର୍ କୁକର୍ରେ ସିଝେଇଲେ ନ୍ୟୁଟ୍ରିସନ୍ ତା'ର ସବୁ ମାନେ ନଷ୍ଟ ହେଇଯାଏ ବୋଲି କୁହନ୍ତି ହାଇ ଟେମ୍ପରେଚର୍ ଯୋଗୁଁ। ସେଥିପାଇଁ ମୁଁ ନର୍ମାଲ୍ ସିଝେଇଲି। ମୋତେ ପ୍ରାୟ 20-25 ମିନିଟ୍ ଲାଗିଲା ସିଝିବା ପାଇଁ। କିନ୍ତୁ ପ୍ରେସର୍ କୁକର୍ ସିଝେଇ ଦେଲେ ଜଲ୍ଦି ମଧ୍ୟ ହେଇଯିବ। କିନ୍ତୁ ପ୍ରେସର୍ କୁକର୍ ଯଦି ଆପଣମାନେ ସିଝେଇବେ ଏଇଟା ଜଲ୍ଦି ହେଇଯିବ। ମୋ ପାଖେ ଏଇଠି କିଛି ପ୍ରାୟ 1 ଗ୍ଲାସ୍ ମୁଁ ମଟରକୁ ବତୁରେଇକି ଆକୁ ସିଝେଇ ଦେଇଥିଲି। ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି, ପୁରା ଆପଣ ଦେଖିବେ ସିଝି ଯାଇଛି। ସିଝା ମଟର ମୋ ପାଖେ 1 ଗ୍ଲାସ୍ ପ୍ରାୟ ଅଛି ଛୋଟ ଗ୍ଲାସ୍ରେ। ତାକୁ ବର୍ତ୍ତମାନ ତରକାରୀରେ ପକାଇକି ବଢ଼ିଆ ତରକାରୀ କରିବା। ତରକାରୀ କରିବା ପୂର୍ବରୁ ଚାଲନ୍ତୁ ମସଲାଟା ଆମେ କଷେଇଦେବା। ବର୍ତ୍ତମାନ ଆମେ ଏଠି 1 ଚାମଚ ବର୍ତ୍ତମାନ ଆମେ ତେଲ ପକାଇବା। କଡ଼େଇଟା ଆମର ଗରମ ହେଲା ପରେ 1 ଚାମଚ ଜିରା ଆମେ କ'ଣ କରିବା, ତେଲରେ ହିଁ ହଳଦୀ ପକାଇଦେବା, ନହେଲେ ହଳଦୀର ବାସ୍ନାଟା ବେଶୀ ହେଇଯିବ। ତାପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକିରି ଆମେ ମସଲାଟାକୁ ପକାଇଦେବା। ବର୍ତ୍ତମାନ ମସଲାଟାକୁ ଆମେ କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଷୁଛି ମସଲାଟାକୁ। ବର୍ତ୍ତମାନ ଫ୍ଲେମ୍ଟାକୁ ଆମେ ହାଇରେ ରଖିଦେଇଛେ। ବର୍ତ୍ତମାନ ହାଇ ଫ୍ଲେମ୍ରେ ଆମେ ଆକୁ ଧୀରେ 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 କରିକି କଷିବା। ମାନେ ପ୍ରାୟ 10-15 ମିନିଟ୍ ଆମକୁ କଷିବାକୁ ପଡ଼ିବ ମସଲାଟା। ଆମେ ୟାକୁ ହାଇରେ ରଖିଦେଲେ ପ୍ରାୟ 5-7 ମିନିଟ୍ ପରେ ପାଣିଟା ଆମର ମରିଯିବ। ତାପରେ ଆମେ ୟାକୁ ଧୀରେ ଧୀରେ କଷିବା। ଓକେ, ଚାଲନ୍ତୁ କଷିବା ଷ୍ଟାର୍ଟ କରିବା। ବର୍ତ୍ତମାନ ପାଣିଟା ଟିକେ ମରିଯାଇଛି। ଏଇଠି ଗୋଟେ କ'ଣ ଲମ୍ପ ଭଳିଆ ଆମର ଦେଖାଯାଉଛି, ଏଇଟା କ'ଣ ଅଛି? ହଁ, ଏଠି ଦେଖନ୍ତୁ ଗୋଟେ ଅଦାଟେ ଏଠି ଅଛି। ଅଦାଟା ଭଲ ଗ୍ରାଇଣ୍ଡ ହେଇନି। ଆମେ ଅଦାଟାକୁ କାଢ଼ିଦେବା। ବର୍ତ୍ତମାନ କାଢ଼ିକି ଫୋପାଡ଼ି ଦେବା, ଆମର ଅଦା ଦରକାର ନାହିଁ। ବର୍ତ୍ତମାନ ଆମେ କଷି ଦେଉଛେ। ଦେଖନ୍ତୁ, ଆମର ହେଇଗଲାଣି ବର୍ତ୍ତମାନ ପାଖାପାଖି। ତଥାପି ଆହୁରି 5 ମିନିଟ୍ ଖଣ୍ଡେ ଲାଗିବ ଭଲକି କଷିଲା ବେଳକୁ। ଦେଖନ୍ତୁ, ମୁଁ ତେଲରେ ସେ ଡାଲଚିନିଟା ଫୁଟେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଇଠି ପକାଇ ଦେଉଛି ଡାଲଚିନିଟାକୁ ମସଲାରେ, ସେଇଟା କଷି ହେଇଯିବ। ତେଲରେ ପକାଇଥିଲେ ଆହୁରି ବଢ଼ିଆ ବାସ୍ନା ହେଇଯାଇଥାନ୍ତା। ମୋତେ ତ ମନେ ପଡ଼ିଲାନି, ଭୁଲିଗଲି ମୁଁ ମସଲା ପକାଇବା ଚକ୍କରରେ ତ ଭୁଲିଗଲି ମୁଁ ବର୍ତ୍ତମାନ ଏଟାକୁ। କିନ୍ତୁ ଏଇଠି ପକାଇଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତେଲରେ ପକାଇଥିଲେ ଆହୁରି ବଢ଼ିଆ ଭଲ ଲାଗିଥାନ୍ତା। ଚାଲନ୍ତୁ ଆଉ ଟିକେ କଷିବା ଭଲକିରି, ପାଣି ଯେପର୍ଯ୍ୟନ୍ତ ନ ମରିଛି। ଦେଖନ୍ତୁ, ମୋ ମସଲାଟା ଏଠି ହେଇଗଲାଣି, କିନ୍ତୁ ଆଉ ଟିକେ ହେବ। ସେଥିପାଇଁ ଆମେ ନର୍ମାଲି ଏଠି ଆମେ କ'ଣ କରିବା, ତେଲ ଟିକେ ପକାଇବା କଥା। କିନ୍ତୁ ମୁଁ ଆପଣଙ୍କୁ ଚାଲନ୍ତୁ ଗୋଟେ ବଢ଼ିଆ ଟ୍ରିକ୍ଟେ କହିବି, ଯେଉଁଥିରେ ଆମେ କମ୍ ତେଲରେ ମସଲାକୁ କଷେଇ ପାରିବା। ଆମେ ଏଠି ତେଲ ୟୁଜ୍ କରିବାନି। ଆମେ ଏଠି କ'ଣ କରିବା, ଏଇ ଯେଉଁ ଟାଇମ୍ରେ ବର୍ତ୍ତମାନ ଆମେ ମସଲାଟାକୁ ଆଉ ଟିକେ କଷିବା ଯେହେତୁ, ଆମେ ଏଠି ଟିକେ ଚାମଚଟେ ଚାମଚଟେ, ମାନେ ଗୋଟେ ଗୋଟେ ଚାମଚ ଆମେ ପାଣି, 2 ଚାମଚ ଆମେ ପାଣି ଆଡ଼୍ କରିଦେଲେ। ଏଠି ପାଣି ଆଡ଼୍ କରି କରିକି ଆମେ କଷିବା। ନହେଲେ ଆମେ ଯଦି ତେଲ ଆଡ଼୍ କରିବା, ଏଠି 5-6 ଚାମଚ ତେଲ ପୁରା ୟୁଜ୍ ହେଇଯିବ। କିଛି ଲାଭ ବି ନାହିଁ ତେଲ ୟୁଜ୍ କରିକି, ଦେହ ପାଇଁ ଖରାପ। ସେଥିପାଇଁ ଆମେ କ'ଣ କରିବା, ହେଲ୍ଦି ୱେରେ ଆମେ କରୁଛେ, ସେଥିପାଇଁ କି ଆମେ ଏଠି ୟାକୁ ପାଣି ଦେଇ ଦେଇକି କଷିବା। ଏକା କଥା, ପାଣି ଦେଲେ ଯାହା, ତେଲ ଦେଲେ ବି ସେଇଆ। ଆମେ ତ ଆଗରୁ ତ ଏଇଟାକୁ ଗୋଟେ ଚାମଚ ତେଲରେ ଅଲରେଡ଼ି କଷେଇ ଦେଇଥିଲେ, ଆଉ ତେଲ ପକେଇ କିଛି ଲାଭ ନାହିଁ। ଦେଖନ୍ତୁ, ଆମେ କଣ୍ଟିନ୍ୟୁ ଏମିତି କଷି ଚାଲିବା, ପାଣି ଦେଉଥିବା କଷୁଥିବା, ପାଣି ଦେଉଥିବା କଷୁଥିବା, ଯେପର୍ଯ୍ୟନ୍ତ ମସଲାଟା ବିଲକୁଲ ହେଇନି। ଦେଖନ୍ତୁ, ମୋ ମସଲା ଗୁଡ଼ାକ ବର୍ତ୍ତମାନ ହେଇଯାଇଛି କଷା। ଆମର ଦେଖ ତେଲଟା ଯେଉଁ ସେ ତେଲଟା ଛାଡ଼ି ଯାଇଛି, ତ ଆମେ ଜାଣିପାରିବା ଯେ ବର୍ତ୍ତମାନ ମସଲାଟା ଆମର ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଯେଉଁ ସିଝେଇକି ଯେଉଁ ମଟର ରଖିଥିଲେ, ତାକୁ ଚାଲନ୍ତୁ ଆମେ ଆଡ଼୍ କରିବା। ଏଇ ମଟରଟାକୁ ଏଇଠି ଆମେ ଟିକେ କଷେଇଦେବା। ମଟରଟାକୁ କଷେଇ ଦେଲା ପରେ ବର୍ତ୍ତମାନ ଆମେ ଯେଉଁ ପରିବା ଗୁଡ଼ାକ ଯେଉଁ ଆମେ ରଖିଥିଲେ, ଯେଉଁଗୁଡ଼ାକୁ ଆମେ ସିଝେଇକିରି, ସେ ପରିବା ଗୁଡ଼ାକ ଆମେ ବର୍ତ୍ତମାନ ପକାଇବା ଏଠି, ପରିବା ସିଝା। ବର୍ତ୍ତମାନ ଆମେ ଏହାକୁ ଭଲକି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ତରକାରୀଟାକୁ ଏଠି ଗୋଳେଇ ସାରିଛି। ବର୍ତ୍ତମାନ ୟାକୁ ଆମେ ଫୁଟିବା ପାଇଁ ପ୍ରାୟ 5 ମିନିଟ୍ ଖଣ୍ଡେ ଦେବା, କାରଣ ପନିପରିବା ଗୁଡ଼ାକ ଭଲକି ତ ଅଲରେଡ଼ି ସିଝି ଯାଇଛି, ମସଲା ବି ହେଇଯାଇଛି। କିନ୍ତୁ ଏଇଟା ଟିକେ ମସଲା ସାଙ୍ଗେ ଆଉ 2-3 ମିନିଟ୍ ଖଣ୍ଡେ କି 4 ମିନିଟ୍ ଖଣ୍ଡେ ଫୁଟିଲେ ତାପରେ ଭଲ ଲାଗିବ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେବି ଆଉ ଇଏକୁ ଫୁଟିବାକୁ ଟିକେ ଦେବା। ଇଏ ଫୁଟିଲା ଭିତରେ ଚାଲନ୍ତୁ ଆମେ ରୁଟିଟା ତିଆରି କରିଦେବା। ମୋର ଲୁଣ ଟିକେ କମିଯାଇଥିଲା, ଯେହେତୁ ମୁଁ ସିଝେଇବା ଟାଇମ୍ରେ ଲୁଣ ପକାଇଥିଲି। ତଥାପି ମଧ୍ୟ ଆଉ ଟିକେ ଚାଖିକି ଆଉ ଟିକେ ପକାଇଦେବା। ଯଦି କମ୍ ଲୁଣ ଥିବ, ତାହେଲେ ଆଡ଼ଜଷ୍ଟ ହେଇଯିବ। ଆମେ ଚାଲନ୍ତୁ ବର୍ତ୍ତମାନ ଗୋଲ ଗୋଲ ରୁଟି ବନେଇବା। ଦେଖନ୍ତୁ, ଅଟାଟା ମୁଁ ଅଲରେଡ଼ି ଚକଟିକି ରଖିଦେଇଥିଲି। ଦେଖନ୍ତୁ, ଏଇଟା ଟିକେ କଳା କଳା ଦେଖାଯାଉଛି। ଏଇଟା ଗୋଟେ ବଢ଼ିଆ ଅଟା ମୁଁ ତିଆରି କରୁଛି, ଯେଉଁଟାରେ ମୁଁ କିଛି ମାଣ୍ଡିଆ ମିଶାଇ ଦେଇଛି। ମାନେ ଆପଣ ଯେତେବେଳେ ମାନେ କରିବେ, ଅଟା ଚକଟିବେ, ସେତେବେଳେ ମୁଠାଏ ହେବ ମାଣ୍ଡିଆ ଆପଣମାନେ ପାଉଡ଼ର କରିକି ରଖିଥିବେ। ତାକୁ ଆପଣମାନେ ମିଶାଇକିରି ଯେତେବେଳେ ରୁଟିଟାକୁ ଆପଣ ବେଲିବେ, ରୁଟିଟା ଭଲ ସଫ୍ଟ ମଧ୍ୟ ହେବ ଆଉ ଦେହ ପାଇଁ ବି ବହୁତ ଭଲ। ଗୁଡ଼ାଏ ମାଣ୍ଡିଆ ମିଶାଇବେନି। ଆପଣ ଯେତିକି ବି ଅଟା ଚକୁଟୁଛନ୍ତି, ତା ମାନେ 2-3 ଚାମଚ ନହେଲେ ମୁଠାଏ ହେବ ମାଣ୍ଡିଆ। ତାକୁ ଆପଣ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ନହେଲେ ଆପଣ ଅଟା ସାଙ୍ଗରେ ମଧ୍ୟ ଆପଣମାନେ ମିଶାଇ ପାରିବେ। ତାପରେ ଆପଣ ତାକୁ ଯଦି ମାନେ ସେମିତିକା ଅଟାଟା ଚକଟିକି ରୁଟିଟା ବେଲିବେ, ତାହେଲେ ଆପଣଙ୍କର ରୁଟିଟା ବହୁତ ସଫ୍ଟ ହେବ। ଆଉ ମାଣ୍ଡିଆଟି ବି ମଧ୍ୟ ଆମର ଦେହ ପାଇଁ ତ ବହୁତ ଭଲ, ଆପଣ ଜାଣିଥିବେ, ମିଲେଟ୍ ବୋଲି କହନ୍ତି। ଆଜିକାଲି ମିଲେଟ୍ ମିଶନ ଚାଲିଛି, ଆପଣମାନେ ଜାଣିଥିବେ, ଆମର ନରେନ୍ଦ୍ର ମୋଦି ସେଇଟା ଇଏ କରିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଏଟାକୁ ଆପଣ ମିଲେଟ୍ ରୁଟି ବି କହିପାରିବେ। ଏଟାକୁ ବର୍ତ୍ତମାନ ଆମେ ନେଇକି ସେକିବା। ବର୍ତ୍ତମାନ ତାୱା ବର୍ତ୍ତମାନ ତାତି ଯାଇଛି। ବର୍ତ୍ତମାନ ରୁଟିଟିକୁ ଆମେ ପକାଇଦେବା ତାୱା ଉପରେ। ତାୱା ବର୍ତ୍ତମାନ ତାତି ଯାଇଛି। ଆମ ରୁଟିକୁ ତାୱାରେ ପକାଇ ଦେଇଛି। ତାକୁ ଆମେ ଟିକେ ରୁଟିଟା ହେଇଗଲା ପରେ ଏପଟ ସେପଟ କରିକି ତାକୁ ଆମେ ସେକିବା। ରୁଟିଟିକୁ ଆମେ ଏପଟ ସେପଟ କରିକି ସେକିବା ଓଲଟେଇକିରି। ଆମେ ତାକୁ ଗ୍ୟାସ୍ର ଡାଇରେକ୍ଟ ଆଞ୍ଚରେ ଆମେ ତାକୁ ଫୁଲେଇବାନି, କାହିଁକି ନା ଆଜିକାଲି କହୁଛନ୍ତି ମାନେ ଯେଉଁ ଗ୍ୟାସ୍ ଆଞ୍ଚଟା ଯେଉଁ ଡାଇରେକ୍ଟ ରୁଟିରେ ବାଜିବ, ସେଇଟା କାର୍ସିନୋଜେନିକ୍ ବୋଲି। ସେଥିପାଇଁକି ଆମେ ଏଇଟାକୁ ଏମିତି ହିଁ ସେକିବା। ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ କରିକି ଆମେ ରୁଟିଟାକୁ ଏମିତି ହିଁ ସେକିବା ଓଲଟେଇକିରି। ଦେଖନ୍ତୁ, ମୁଁ ଯେମିତି ସେକୁଛି, ଆପଣମାନେ ବି ସେମିତି ହିଁ ସେକିବେ। ଆଉ ଆପଣମାନେ ନା ଏଇ ରୁଟି ଯେତେବେଳେ ହେଇଯିବ ଭଲକିରି, ତାପରେ ତା ଉପରେ ନା ଟିକେ ନାକୁ ଘିଅ ଲଗେଇ ଦେଇକି ହଟକେସ୍ରେ ଯଦି ରଖିଦେବେ, ତାହେଲେ ରୁଟିଟା ନରମ ରହିବ। ତାପରେ ଆପଣମାନେ ୟାକୁ ଖାଇପାରିବେ, ଗରମ ଗରମ ରୁଟି, ନରମ ନରମ ରୁଟି। ବର୍ତ୍ତମାନ ଆମର ରୁଟିଟା ହେଇଯାଇଛି। ଚାଲନ୍ତୁ, ମୁଁ ଆକୁ ପ୍ଲେଟିଂ କରିକି ଦେଖାଉଛି। ଆଉ ଆମର ଡିନର୍ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ମୋ ରୁଟି ଆଉ ମୋ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଆଜିର ଡିନର୍ଟି ଆମର ଚାଲନ୍ତୁ ଆମେ କରିଦେବା। ଆଉ ଆପଣମାନେ ମଧ୍ୟ ଏମିତିକା ଯଦି ବନେଇକି ଖାଇବେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। Thank you for watching. ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ।